ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି। ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଅବକାରୀ ବିଭାଗ ଦ୍ୱାରା ଆଜି ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ କାରବାର ଓ ଅବୈଧ ଚାଳନ ନିରୋଧ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଗୁହା ପୂନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବପିଢ଼ିମାନେ ନିଶାଦ୍ରବ୍ୟ ସେବନଠାରୁ ଦୂରେଇ ରହି ସମାଜର ହିତ ପାଇଁ ସହଯୋଗ କରିବା ଆବଶ୍ୟକ ବୋଲି କହିଥିଲେ। ସେହିପରି ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ଜିଲ୍ଲା ଏସ୍ପି ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ସବର, ଜିଲ୍ଲା ଅବକାରୀ ଅଧିକ୍ଷକ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦିପତି କହଁର, ଅତିରିକ୍ତ ଜିଲ୍ଲା ଏସ୍ପି ଜଗନ୍ନାଥ ରାଓ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଓ ଅବକାରୀ ବିଭାଗ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ପ୍ରଥମେ ଶୁଣନ୍ତୁ ଶିଶୁ ଓ ଯୁବଗୋଷ୍ଠୀଙ୍କୁ ଶୁଣିବା ଯାହା ସୁସ୍ଥ ନିରାପଦ ଭାବେ ଗଢ଼ିବାରେ ସହାୟକ ହେବ ଶୀର୍ଷକ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଓ ଅବୈଧ ଚାଳନ ଉପରେ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଗଜବ ଛକଠାରୁ ବାହାରି ନଗର ପରିକ୍ରମା କରି କୃଷ୍ଣଚନ୍ଦ୍ର ନଗର ଭବନ ପର୍ଯ୍ୟନ୍ତ ପହଞ୍ଚିଥିଲା। ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।